श्री गणेशाय नमः। नमस्कार बंधुगण, जय जगन्नाथ। आज हेउछि माँ लक्ष्मींकर प्रिय बार गुरुवार। आसंतो प्रथमे श्री महालक्ष्मी स्तुति पाठ करिबा, तापरे पद्म पुराण आरंभ करिबा। किछि समय हेउ पछे निश्चय शुणिबे। श्री महालक्ष्मी स्तुति। जय जय महालक्ष्मी विष्णुंक घरणी। जय जय महालक्ष्मी संसार पालिनी। जय जय महालक्ष्मी पद्म निवासिनी। जय जय महालक्ष्मी दुख विनाशिनी। जय जय महालक्ष्मी अति दयावती। तुम्भ पाद पंकजरे रहु मोर मति। किंचिते सुदया मते कर महामाई। अति दुखरे पड़िण डाकुअछि मोहि। विपद भंजनी तोर नाम अटे जेणु। विपदरे पड़ी मोहि डाकुअछि तेणु। न जाणई तोर भक्ति अति मूढ़ मति। कर जोड़ी करुअछि तोते मुहि स्तुति। तोर नाम अछि जेते के कहि पारिब। ब्रह्मा नारदंकु जाहा अटई दुर्लभ। संक्षेपित हर नाम करुछि गायन। जगत जननी मोते हुओ सुप्रसन्न। प्रथमे तो नाम लक्ष्मी कमला द्वितीये। तृतीये नाम तो पद्मा चतुर्थे हरि प्रिये। पंचमे दारिद्र्य भंजनी तो नाम ख्यात। षष्ठरे विमला अटु तू ही जगन्मात। सप्तमे जगमोहिनी चंचला अष्टमे। नवमे जानकी रमा नाम तो दशमे। ए दश नाम को प्रति दिन जे स्मरई। दारिद्र्य व्यथा ताहार लेसे न रहई। तो नाम जपिले दरिद्रता हुए दूर। धन संपदरे पूर्ण हुई भंडार। तोर नाम धरि जेहु वाणिज्य करई। बहु अर्थ लाभ तार निश्चय हुई। जगत जननी तुमा कमला नाम बहु। जे तोते भक्ति रे डाके ताहा घरे थाऊ। जाहाकु सुदया करू से हुए धनाढ़। नारी शिरोमणि नाही तो ठारू के बड़। कीटु ब्रह्म जाए समस्तंकु देउ पड़ी। तो नाम चिंतिले दुख
କଷ୍ଟ ଯାଏ ଛାଡ଼ି। ତୋର ଦ୍ରୋହୀ ମାନଙ୍କୁ ମା ଅନ୍ନ ନ ମିଳଇ, ଯେତେ ଅରଜିଲେ ପେଟ କେବେ ନ ପୁରଇ। ତୋହର ଚରିତ କର୍ଣ୍ଣ ଦେଇ ଯେ ଶୁଣଇ, କିୟ ବା ଭକତି ଭାବେ ମନରେ ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ କରୁଛି ବିନତି, ଦୟା କରି ମାଗୋ ଫେଡ଼ ଏ ଘୋର ବିପତ୍ତି। ତୁ ହି ମୋର ମାତା ପିତା, ତୁ ଇଷ୍ଟ ଦେବତା, ତୁ ହି ମୋର ଭାଇ ବନ୍ଧୁ, ତୁ ରକ୍ଷା କରତା। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗୋ ମୋତେ କର ତ୍ରାହି। ଏବେ ଆସନ୍ତୁ ଶୁଣିବା ପଦ୍ମପୁରାଣ ପଞ୍ଚମ ଅଧ୍ୟାୟ। ଆଜିର ବିଷୟ ରହିଛି ଗଙ୍ଗା ମହିମା କଥନ ଓ ଧର୍ମରାଜ ଚରିତ। ଶ୍ରୀ ଶଙ୍କର ଉବାଚ, ପାର୍ବତୀ ମୁଖକୁ ଚାହିଁ କହନ୍ତି ଈଶ୍ୱର, ଆବର ମହିମା ଶୁଣ କହିବା ଗଙ୍ଗାର। ଯେ ମହିମା ସଂସାରରେ କେହି ନ ଜାଣନ୍ତି, ପରମ ଗୁପ୍ତ ତାହା କହିବା ତ କତି। ବିଧି ପୂର୍ବେ ଗଙ୍ଗା ସ୍ନାନେ ଯାତ୍ରା ଯେ କରଇ, ବାଟରେ ମରନ୍ତେ ଯେଉଁ ଗତି କିଲ ଭଇ। ଗଙ୍ଗା ବିଷ୍ଣୁ ପାଦେ ତୁମ୍ଭେ ସର୍ବଦା ଉକତ, ତେଣୁ କରି ତୁମ୍ଭ ଆଗେ କହିବା ସମସ୍ତ। ପାଦେ ଚାଲି ଯେଉଁ ଜନ ଗଙ୍ଗା ସ୍ନାନେ ଯାଇ, ସଂସାର ଭିତରେ ଧନ୍ୟ ପାଦ ସେ ବୋଲାଇ। ଗଙ୍ଗା ଲହରୀ ଯେ ଶୁଣେ ଧନ୍ୟ ତାର କର୍ଣ୍ଣ, ଯେଉଁ ଜିହ୍ୱା ଧନ୍ୟ ଗଙ୍ଗା ଜଳ କରେ ପାନ। ଧନ୍ୟ ସେ କପାଳ ଯେହୁ ମୃତ୍ତିକା ଘେନଇ, ଧନ୍ୟ ଦେହ ଗଙ୍ଗା ଜଳେ ସ୍ନାନ ଯେ କରଇ। ଧନ୍ୟ କର ଗଙ୍ଗା ତୀରେ ପୂଜଇ ଯେ ହରି, ସବୁ ପାପ ନାଶିବ ସେ ବୈକୁଣ୍ଠ ପୁରୀ। ଧନ୍ୟ ସେ ଶରୀର ଅନ୍ତେ ଗଙ୍ଗାରେ ପଡ଼ଇ, ସକଳ ପାତକ ନାଶି ବୈକୁଣ୍ଠକୁ ଯାଇ। ଭକ୍ତିରେ ଯେ ଯାଏ ଗଙ୍ଗା ସ୍ନାନ କରିବାକୁ, ଲଭେ କାମ ଅର୍ଥ ଧର୍ମ ଆବର ମୋକ୍ଷକୁ। ପିତୃଲୋକମାନେ ବସି କରନ୍ତି ବିଚାର, ଗଙ୍ଗା ସ୍ନାନ କରି ଯିବେ ଆମ୍ଭର କୂଳର। ନିର୍ମଳ ଗଙ୍ଗାର ଜଳେ ତର୍ପଣ କରିବେ, ପାପୁ ଆମ୍ଭଙ୍କୁ ଉଦ୍ଧାରି ଦିବ୍ୟ ଗତି ଦେବେ। କରିବେ ସେ ଭାଗୀରଥୀ ତୀରେ ପିଣ୍ଡ ଦାନ, ସମ୍ପୂର୍ଣ୍ଣ ହୋଇବେ ଆମ୍ଭ ମନୋରଥ କାମ। କେତେବେଳେ ପୁତ୍ର ଯିବେ ଗଙ୍ଗା ଦେବୀ ତୀର, ଘୋର ନର୍କରୁ ଆମ୍ଭକୁ କରିବେ ଉଦ୍ଧାର। ଦୁଃସହ ଯାତନା ନର୍କ ନ ପାରୁ ଯେ ସହି, ପୁତ୍ର ପ୍ରସାଦେ ବସିବୁ ବୈକୁଣ୍ଠରେ ଯାଇ। ଗଙ୍ଗା ଯାତ୍ରା କରି ଘରୁ ବାହାର ଯେ ହୁଅନ୍ତି, ସବୁ ପିତୃଗଣେ ତାର ସଙ୍ଗରେ ଗୋଡ଼ାନ୍ତି। ଯେଉଁମାନେ ଅଧ ବାଟୁ ଆସନ୍ତି ବାହୁଡ଼ି,
ନିରାଶରେ ପିତୃଗଣେ ତାକୁ ଯାଆନ୍ତି ଛାଡ଼ି। ଯେଉଁ ଜନ ଗଙ୍ଗା ସ୍ନାନ ଯାତ୍ରାକୁ କରଇ, ମୈଥୁନ ଆମିଷ ନିଦ୍ରା ପଥରେ ତେଜଇ। ଗଜ ସଦଳା ଛତ୍ର ଉପାନ ହଜାନ, ଏଥେ ଗଲେ ଅଧେ ଫଳ ହୋଇ ପ୍ରମାଣ। ପାଷାଣ୍ଡ ସଙ୍ଗରେ ଯାଇ ଦ୍ୱିଭୋଜନ କରି, ପରଦ୍ରବ୍ୟ ପର ନିନ୍ଦା ଲୋଭେ ସେହୁ ହରି। ମତ ଅହଙ୍କାର ଲୋକ କ୍ରୋଧ ହୁଏ ଯାର, ସମ୍ପୂର୍ଣ୍ଣରେ ଗଙ୍ଗା ସ୍ନାନ ଫଳ ନୁହେଁ ତାର। ବ୍ୟଥାଳାପ କରି ଗଙ୍ଗା ନାମ ନ ଭଜଇ, ଶୋକ କରି ଯାନ୍ତେ ଅଧେ ଫଳ ତାର ହୋଇ। ଏମାନ କରି ବ୍ରହ୍ମ ଚାରି ରୂପେ ଗଲେ, ସମ୍ପୂର୍ଣ୍ଣରେ ଗଙ୍ଗା ସ୍ନାନ ଫଳ ଲୋଭେ ଭଲେ। ପଥଶ୍ରମେ ଦୁଃଖ ମାନ ଯେ ନ ପାରି ସହି, ବୋଲେ ଘର ସୁଖ ଛାଡ଼ି ଅଇଲି କିମ୍ପାଇଁ। ଏମନ୍ତ କହିଲେ ଅଧେ ଫଳ ହୁଏ ତାର, ଗଙ୍ଗା ଗଙ୍ଗା ବୋଲି ତୁଣ୍ଡେ ନ ବୋଲ ଯେ ନର। ବୋଲେ ମୁଁ ଶୁଅନ୍ତି ଖଟ ସେଜ ମୁଁ ଚୂଳାରେ, କେତେ ଦୁଃଖ ପାଇ ଏବେ ଶୋଇବି ଭୂମିରେ। ଏମନ୍ତ ବୋଲିଣ ଯେଉଁ ଜନ ବିଚାରନ୍ତି, ସମ୍ପୂର୍ଣ୍ଣ ଗଙ୍ଗାର ସ୍ନାନ ଫଳ ସେ ନ ପାନ୍ତି। କ୍ଷୁଧା ତୃଷା ଲାଗିଲେ ଯେ ଗଙ୍ଗା ସୁମରଇ, ନାରାୟଣ ଭକ୍ତି ଭାବେ ପଥ ଯାଇ ବହି। ଜାନ୍ତେ ସେ ସୁମରେ ହରି ଗଙ୍ଗା ଭଗବାନ, ନମାମି ଜାହ୍ନବୀ ଦେବୀ ଦିଅ ଦର୍ଶନ। ଏମନ୍ତ ପ୍ରକାରେ ଗଙ୍ଗା ଯାତ୍ରା ଯେ କରନ୍ତି, ଦର୍ଶନ ସ୍ନାନ ଫଳ ପୁଣ୍ୟ ସେ ଲଭନ୍ତି। ଆକୁଳେ କାନ୍ଦଇ ବାଟେ ଯାଉଁ ଯାଉଁ ନର, ବୋଲଇ ଛାଡ଼ିଲି ମୁହିଁ କିମ୍ପା ନିଜ ଘର। କାହିଁ ମୋର ପିତା ମାତା ଭାରି ଯାତନଏ, କିମ୍ପାଇଁ ଅଇଲି ଛାଡ଼ି ଏତେ ଦୂର ଯାଏ। ଗୋମହିଷ ଧନ ଧାନ୍ୟ କି ହେଲାଣି ମୋର, କେତେ କାଳେ ଏଥୁ ଯାଇ ଦେଖିବି ମୁଁ ଘର। ଅଇଲି କିମ୍ପାଇଁ ଏଥି ଲେଖିମି ମୁଁ ଘର, ଅଇଲି କିମ୍ପାଇଁ ଏଥୁ କି କାର୍ଯ୍ୟ ମୋ ହେବ। କାହିଁକି ମୋତେ ବୁଦ୍ଧି ଦେଲା ଯେ ଦଇବ, ଏମନ୍ତ ପ୍ରକାରେ ଯେଉଁ ଜନେ ବିଚାରନ୍ତି, ସମ୍ପୂର୍ଣ୍ଣରେ ସ୍ନାନ ପୁଣ୍ୟ ଫଳ ସେ ନ ପାନ୍ତି। ବୈଷ୍ଣବ ଯେବେ ଯାଇ ଗଙ୍ଗା ସ୍ନାନ କରି, ଭଜୁଥାନ୍ତି ଗଙ୍ଗା ନାରାୟଣ ରାମ ହରି। ଅତି ବେଦେ ଅତି ମଠେ ଯାଇ ନ ଯୋଗାଇ, ବାଣିଜ୍ୟ ନ କରେ ଗଙ୍ଗା ସ୍ନାନକୁ ସେ ଯାଇ। ଗଙ୍ଗା ଯାତ୍ରା ମଧ୍ୟେ ଆନ କାର୍ଯ୍ୟ କରେ ଯେହୁ, ସମ୍ପୂର୍ଣ୍ଣ ଗଙ୍ଗାର ସ୍ନାନ ନ ପାନ୍ତି ସେହୁ। ସେହୁ ବିଚାରଇ ମୋର ପୂର୍ବ ପାପ ଥିବ, ଗଙ୍ଗା ଜଳେ ସ୍ନାନ କଲେ ସବୁ ପାପ ଯିବ। ଏମନ୍ତ ବିଚାରି ଗଙ୍ଗା ସ୍ନାନ ଯେ କରଇ, କୃତାର୍ଥ ହୁଅଇ ବ୍ରହ୍ମ ରୂପେ ଗଙ୍ଗା ଧ୍ୟାଇ। ବୋଲଇ ଜାହ୍ନବୀ ଦେବୀ ଅନୁଗ୍ରହ କର, କୋଟି କୋଟି ଜନ୍ମର ପାତକ ମୋର ହର। ସାଷ୍ଟାଙ୍ଗ ହୋଇଣ ଯେବେ ଭୂମିରେ ଶୁଅଇ, ଉଠିବେନି କର ଯୋଡ଼ି ବଚନ କହଇ। ବୋଲଇ ଭୋ ଗଙ୍ଗା ମୋର ଦୋଷ କ୍ଷମା କର,
ମୋଛାର ପାଦରେ କି ଗୋ ଲାଗିବ ତନିର ସେ ଜଳ ଛୁଅନ୍ତେ ପାପି ବୈକୁଣ୍ଠେ ଗମଇ କେମନ୍ତେ ସେ ଜଳ ମୁହିଁ ପାଦେ ଛୁଇଁ ବଇଁ ଏତେ ବୋଲି ଗଙ୍ଗା ଜଳ ଶିରେ ନେଇ ଦେବ ତେବେ ସ୍ନାନ କରିବାକୁ ଭିତରକୁ ଯିବ ସ୍ନାହାନ ସାରିଣ ଗଙ୍ଗା କର୍ଦମ ଘେନିବ ସର୍ବାଙ୍ଗ ଯାକରେ ତାକୁ ଲେପନ କରିବ ବୋଲିବ ଜାହ୍ନବୀ ମୋରେ ପ୍ରସନ୍ନ ଯେ ହୁଅ କୋଟି କୋଟି ଜନ୍ମ ପାପ ଅଙ୍ଗୁ ମୋର କହ ମନୋରଥ ପୂର୍ଣ୍ଣ କରି ସ୍ନାନ କରିବ ଗଙ୍ଗା ନାରାୟଣ ହରି ମନେ ସୁମରିବ ପ୍ରଭାତରୁ ମଳ ମୂତ୍ର ମାର୍ଜନା ଦନ୍ତର ଅନ୍ୟ ସ୍ଥାନେ କରି ଯେହୁ ଆସେ ଗଙ୍ଗା ତୀର ଗାତ୍ରବାସ ତ୍ୟାଗ କରି ଶୌଚବନ୍ତ ହୋଇ ଗଙ୍ଗା ସ୍ନାନ କରିବ ସେ ନାରାୟଣ ଧ୍ୟାଇ ଉଷ୍ଣପୁଣ୍ଡ ଘେନି ନିତ୍ୟ କର୍ମ ଆଚରିବ ପିତାମାତାଙ୍କୁ ଯେ ତର୍ପଣ ଯେ ସେ କରିବ ଦେବ ପୂଜା ସାରି ପିତୃ ଶ୍ରାଦ୍ଧ ଯେହୁ କରି ମୁକ୍ତି ହୋଇ ବସଇ ସେ ବୈକୁଣ୍ଠପୁରୀ ବିଷ୍ଣୁ ପ୍ରୀତି ଅର୍ଥେ ଦାନ ବିପ୍ରଙ୍କୁ ଦେଣ ନାନା ଉପହାରେ ପୂଜା କରି ନାରାୟଣ ପୂଜିବ ଗଙ୍ଗା ଦେବୀଙ୍କି ନିଜ ରୂପ ଧ୍ୟାଇ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇ ନାନା ଉପହାର ଦେଇ କରିବ ସନ୍ତୋଷ ସବୁ ପାପ ନାଶୀ ବୈକୁଣ୍ଠପୁରେ ବାସ ଗଙ୍ଗାରେ ପ୍ରବେଶ ତୀରେ ଉପାସ କରିବ ଗଙ୍ଗୋଦକ ପାନ କରି ଉଜାଗର ହେବ ଆର ଦିନ ଗଙ୍ଗା ସ୍ନାନ ନିତ୍ୟ କର୍ମ ସାରି ପାରଣା କରିବ ଗଙ୍ଗା ନାମ ହୃଦେ ଧରି କୋଟିଏ ଜନ୍ମର ପାପ ଦେହରେ ଯେ ଥିବ ଗଙ୍ଗା ଦେବୀ ପ୍ରସାଦରୁ ସବୁ ନାଶ ଯିବ କୋଟି କୋଟି ଯୁଗ ଯାଏ ବସି ବୈକୁଣ୍ଠରେ ପୁଣି ଆସି ଜନ୍ମ ହେବ ମହିମଣ୍ଡଳରେ ଦିବ୍ୟ ଜ୍ଞାନେ ପୁଣି ଗଙ୍ଗା ଜଳେ ସ୍ନାନ କରି ଗମିବ ସେ ସୁଖ ଭୋଗ କରି ଇନ୍ଦ୍ରପୁରୀ ପୁଣି ମଞ୍ଚେ ଆସିବ ଦୁର୍ଲଭ ଜନ୍ମ ପାଇ ଗଙ୍ଗାର ପ୍ରସାଦେ ଶିବ ଲୋକ ବସେ ଯାଇ ତେଣୁ ଆସି ମଞ୍ଚେ ସାଧୁ ରୂପେ ଅବତରୀ ଦିବ୍ୟ ଜ୍ଞାନ ପାଇ ଗଙ୍ଗା ଦେବୀ ଆଶ୍ରେ କରି ପୁଣି ସୂର୍ଯ୍ୟ ଚନ୍ଦ୍ର ଲୋକେ କରି ଦିବ୍ୟ ବାସ ଅମୃତ ପାନରେ ନରକାଳ ହେବ ତୋଷ ପୁଣି ଭୋଗ ଇଚ୍ଛା କଲେ ଜନ୍ମି ମେଦିନୀରେ ଚକ୍ରବର୍ତ୍ତୀ ହୋଇ ରାଜା ପାଳିବ ସଂସାରେ ଏହି ରୂପେ ଆତ ଜାତ ଭୋଗ ସେ କରଇ ଗଙ୍ଗା ଦେବୀ ମହିମା କହିଲେ ନ ସରଇ ଯେଉଁମାନେ ଗଙ୍ଗା ଯାତ୍ରା କରି ଯାଉଥାନ୍ତି ବାଟରେ ମରନ୍ତେ ଯେଉଁ ଗତି ସେ ଲଭନ୍ତି ତହିଁର ବୃତ୍ତାନ୍ତ ଏବେ କହିବା ଗୋ ଶୁଣ ଯାହା ଶୁଣନ୍ତେଣ ପାପ ନ ରହେ ଦେହେଣ ପୂର୍ବର ବୃତ୍ତାନ୍ତ ଶୁଣ ତେତା ଯୁଗ ଅନ୍ତେ ସତ୍ୟ ଧର୍ମ ନାମେ ରାଜା ଦ୍ୱାପରେ ପସନ୍ତେ ଧାର୍ମିକ ପଣ୍ଡିତ ଜାଣ ସତ୍ୟବାଦୀ ସେହି ବିଜୟା ନାମରେ ତାର ପାଟ ମହାଦେଇ
ତେନେ ପୁରେ ଦୁର୍ଲଭ ଯେ ଅଟେ ପତିବ୍ରତା, ଅତି ଯତନରେ ତାକୁ ଗଢ଼ିଛି ବିଧାତା। ଚକ୍ରବର୍ତ୍ତୀ ହୋଇ ରାଜା ପୃଥିବୀ ପାଳଇ, ଶତ ସହସ୍ର ବରଷ ଭୋଗ କଲା ମହି। ଏକ ଦିନେ ପୁରିଲା ଯେ କାଳ ଦୁହିଁଙ୍କର, ପଞ୍ଚତ ପାଇଲେ ପତି ପତ୍ନୀ ସେ ତହିଁର। ଯମଦୂତ ମାନେ ଆସି ବାନ୍ଧି ଘେନି ଗଲେ, ବଡ଼ ଦୁଃଖ ଦେଇ ବାଟେ ବହୁତ ମାଇଲେ। ନାନା ଦୁଃଖ ପଥେ ଦେଇ ଯମପୁରେ ନେଲେ, ରାଜା ଆଗେ ଉଭା କରି କିଙ୍କଣ କହିଲେ। ସେ ଦୁହିଁଙ୍କୁ ଦେଖି ନ ହସିଲା ଜନ୍ତୁରାଜ, ଚିତ୍ରଗୁପ୍ତକୁ ଚାହିଁଣ କହେ ପାଞ୍ଜି ବୁଝ। କେତେ ପାପ ପୁଣ୍ୟ ଅଛି ଏ ରାଜା ରାଣୀର, ବେଗେ ପାଞ୍ଜି ବୁଝି କରି କହ ମୋ ଆଗର। ଶୁଣି ଚିତ୍ରଗୁପ୍ତ ଦୁହେଁ ପାଞ୍ଜିକି ଚାହିଁଲେ, ବେନିକର ଯୋଡ଼ି ଯମ ଆଗରେ କହିଲେ। ବୋଇଲେ ଦୁହେଁ ବଡ଼ ପୁଣ୍ୟ କରିଛନ୍ତି, ଏକମାତ୍ର ଘୋର ପାପ କଲେ କନୀତି। ପୂର୍ବେ ହରିଙ୍କ ସେବା କଲା ନୃପବର, ଅମ୍ବଜଳ ବହୁ ଦାନ ଦେଇ ମେଦିନୀର। ବହୁ ଯଜ୍ଞ କରି ବିପ୍ର ଭକ୍ତ ଏ ଅଟଇ, ଏକା ଘୋର ପାପେ ସବୁ ନାସିଲା ଗୋସାଇଁ। ଦିନେ ନୃପତି ସଭା କରି ବସିଥିଲା, ବ୍ୟାଘ୍ର ଭଏ ଅରଣ୍ୟରୁ ମୃଗ ପଳାଇଲା। ଏହାର ସଭାରେ ଆସି ଶରଣ ପଶିଲା, ଅଜ୍ଞାନ ପଣରେ ତାକୁ ରାଜା ଯେ ମାଇଲା। ବନରୁ ଅଇଲା ମୃଗ ପ୍ରାଣ ରକ୍ଷା ପାଇଁ, ଶରଣ ପଶନ୍ତେ ମାରି ପକାଇଲା ଏହି। ଶରଣ ପଶିଲା ଜୀବ କରିଛନ୍ତି ନାଶ, ଏ ଦୁହିଁଙ୍କୁ ଘୋର ନର୍କେ ଦିଅ ନେଇ ବାସ। ଯେତେ ରମ ଥିଲା ପୁଣି ସେହି ଜୀବ ଦେହେ, ତେତେ କୋଟି ପୁଣ୍ୟ ଥିବେ ନର୍କ କୁଣ୍ଡେ ଦୁହେଁ। ତେତେ କୋଟି ଯୁଗ ଥିବେ ନର୍କ କୁଣ୍ଡେ ଦୁହେଁ। ଶରଣ ପଶିଲା ଜୀବ ଯେ ପୁଣି ମାରଇ, ସହସ୍ର ଯୁଗ ପର୍ଯ୍ୟନ୍ତ ନର୍କେ ସେ ପଡ଼ଇ। ଯେ ଶରଣ ଜୀବ ମାରେ ଏତେ ପାପ ତାର, କୋଟି କୋଟି କୂଳ ଘେନି ପଡ଼େ ସେ ନର୍କର। ଶରଣ ଯିବା ଜୀବକୁ ଯେ ଜନ ମାରନ୍ତି, ପ୍ରାଣ ଦେହ ଧନ ରାଜ୍ୟ ସମ୍ପତ୍ତି ଦିଅନ୍ତି। ବ୍ରହ୍ମ ହତ୍ୟା ଆଦି ଜାଣ ସକଳ ପାପରୁ, ମୁକ୍ତ ହୋଇଯାନ୍ତି ସେ ଶରଣ ରଖିବାରୁ। ଦେହ ଅନ୍ତେ ଯାଇ ବିଷ୍ଣୁ ଲୋକେ ସେ ବସଇ, ଯେ ଶରଣ ଜୀବ ମାରେ ନରକେ ପଡ଼ଇ। ଶୁଣି ଯମଦୂତଙ୍କୁ ଚାହିଁଣ ଆଜ୍ଞା ଦେଲା, ଅଶିରପତ୍ର ନର୍କ କୁଣ୍ଡେ ପକାଅ ବୋଇଲା। ଖଣ୍ଡ ପ୍ରାୟ ବୃକ୍ଷ ଅଟେ ଯେ ବଣ ବନରେ, ସତ୍ୟ ଧର୍ମ ରାଜା ରାଣୀ ପଡ଼ିଲେ ତହିଁରେ। ଶତକୋଟି ଯୁଗ ସେହି ବନେ ବିହରିଲେ, ସେ ବନରେ ବ୍ୟାଘ୍ର ପୁଣି ଦୁହିଁକି ଖାଇଲେ। ତହୁଁ ସେ ପଡ଼ିଲେ ଯାଇ ଦାରୁଣ ନର୍କରେ, ଗୋଟିଏ ସହସ୍ର ଯୁଗ ରହିଲେ ସେଠାରେ। ପୁଣି ପୃଥିବୀରେ ଭେକ ରୂପେ ଜାତ ହେଲେ, ଜାତି ସ୍ମର ହୋଇ ପୂର୍ବ ବୃତ୍ତାନ୍ତ ଜାଣିଲେ। ସେ ରହିଲେ ବେଙ୍ଗ ବେଙ୍ଗୀ ହୋଇ ଚିରକାଳ,
କୀଟ ପୋକ ମାନ ଖାନ୍ତି ପ୍ରାଣର ବିକଳ। ବାହି ମୂଳ ମାନଙ୍କରେ ପୋଷଣ ଥାନ୍ତି। କାଳ ସର୍ପ ଭୟରେ ସେ ରାତ୍ରରେ ଚରନ୍ତି। ସେ ପଥରେ ଏକ ଦିନେ ବହୁ ପୁଣ୍ୟ ଜନେ ମୁକ୍ତି ଲଭିବା ପାଇଁ ଗଲେ ଗଙ୍ଗା ସ୍ନାନେ। ଗଙ୍ଗା ଗଙ୍ଗା ବୋଲିଣ ସେ ବୋଲନ୍ତି ଯତନେ। ସେ ବାଣୀ ଶୁଣିଣ ଭେକ ଭେକି ଦୁଇ ଜଣେ। ତାଙ୍କୁ ଦେଖି ଦୁହିଁଙ୍କର ହେଲା ଦିବ୍ୟ ଜ୍ଞାନ। ବେଙ୍ଗି ମୁଖ ଚାହିଁ ବେଙ୍ଗ ବୋଲୋଇ ବଚନ। ଶୁଣ କାନ୍ତେ ପୂର୍ବେ ରାଜା ହୋଇ ମୁଥିଲଇଁ। ଶରଣ ଜୀବକୁ ମାରି ନର୍କେ ପଡ଼ିଲଇଁ। ଆଉ ଏହି ଦୁଃଖ ସଖୀ ସହି ନ ପାରିବା। ଗଙ୍ଗା ଦେବୀ ମଧ୍ୟେ ଯାଇ ଦୁହେଁ ଝାସ ଦେବା। ଗଙ୍ଗା ଦେବୀ ମହିମା ଯେ ଅତି ଅଗୋଚର। ସ୍ନାନ କଲେ ମୁକ୍ତି ହୁଅନ୍ତି ସକଳ ସଂସାର। ଯେଉଁମାନେ ମୁକ୍ତି ପାଇଁ ଗଙ୍ଗାରେ ଝାସନ୍ତି। ସବୁ ମହାପାପ ନାଶି ବୈକୁଣ୍ଠେ ବସନ୍ତି। ଗଙ୍ଗାର ମଧ୍ୟରେ କଳେ ବର ଯେ ଛାଡ଼ନ୍ତି। ଆବର ଦୁଃଖ ମରଣ ଜନମ ନୁହନ୍ତି। ଡେଙ୍ଗି ବୋଲେ ଚାଲ ନାଥ ଗଙ୍ଗା ତୀରେ ଯିବା। ଗଙ୍ଗା ହରି ବୋଲି ମଧ୍ୟେ ଡେଇଁ ପ୍ରାଣ ଦେବା। ଶୁଣେ ସତ୍ୟ ଧର୍ମ ରାଜା ବୋଇଲା ବଚନ। ଏହି କ୍ଷଣି ଗଙ୍ଗା ଯାତ୍ରା କରିବା ପ୍ରସ୍ଥାନ। ଏତେ କହି ଭେକ ଭେକି ଆନନ୍ଦ ହୋଇଲେ। ହରି ଗଙ୍ଗା ବୋଲି ତହୁଁ ପ୍ରସ୍ଥାନ କରିଲେ। ଡେଇଁ ଡେଇଁ ଯାଆନ୍ତେ ସେ ଭେକ ଭେକି ଦୁଇ। ଗଙ୍ଗା ଗଙ୍ଗା ହରି ନାରାୟଣ ତୁଣ୍ଡେ ଗାଇ। ଏହି ରୂପେ ସେ ବହୁତ ଦୂର ବାଟ ଗଲେ। କାଳ ସର୍ପ ଗୋଡ଼ାଇଛି ପଛକୁ ଚାହିଁଲେ। ଚିର ବିଭୂଷିତ ମୁହିଁ ଯାଇ ନ ପାରଇ। ରହ ରହ ବୋଲି ସର୍ପ ଦୁହିଁଙ୍କୁ ଡାକଇ। କାଳ ସର୍ପ ବୋଲେ ଶୁଣ ମୋହର ଉତ୍ତର। ପିମ୍ପାଡ଼େ ଯାଉଅଛ ମୋହର ଆଗର। କ୍ଷୁଧାରେ ଆରତ ହୋଇ ଅଛଇ ଗୋଡ଼ାଇ। ସନ୍ତୋଷ ହୋଇବି ତୁମ୍ଭ ଦୁହିଁଙ୍କୁ ମୁଖାଇ। ଶୁଣେ ସେ ବଳଦୂର ଦୁହେଁ ମହାଭୟ କଲେ। ପଳାଇ ନ ପାରି ରହି ସର୍ପକୁ କହିଲେ। ବୋଇଲେ ହୋ ସର୍ପ ଶୁଣ ମୋହର ଉତ୍ତର। ତୁହି ଖାଇବୁ ମନରେ କିଛି ନ ବିଚାର। ଜନ୍ମ ହେଲେ ସଂସାରରେ ଅବଶ୍ୟ ପ୍ରାଣୀ ମରି। ସେ କଥାକୁ ଭୟ ନାହିଁ ଆମ୍ଭ ଦୁହିଁ କରି। ଜନ୍ମ ହୋଇ ଆସି କରି 84 ଯୋନିର। ପାପ ପୁଣ୍ୟ ଅର୍ଜି ଥାଏ ଯେ ଯାହା କର୍ମର। କେବଳ ଆମ୍ଭର କଥା ଅବଧାନ କର। କହିବ ତ ଆଗେ ପୂର୍ବ ବୃତ୍ତାନ୍ତ ଆମ୍ଭର। ତ୍ରେତା ଯୁଗରେ ଯେ ସତ୍ୟ ଧର୍ମ ରାଜା ମୁହିଁ। ରାଜନୀତି ଧର୍ମ କରି ସଂସାର ପାଳଇ। ବିଜୟା ନାମରେ ପତ୍ନୀ ଅଟଇ ମୋହର। ପତିବ୍ରତା ସୁନ୍ଦରୀ ଯେ ଜାତ ସକୁଳର। ଦୁରଦୁଷ୍ଟ କାଳ ମୋର ହୋଇଲା ପ୍ରାପତ। ଶରଣ ପଶିଲା ଜୀବ କଲଇ ମୁହତ। ପୂର୍ବ ପୁଣ୍ୟ ଯେତେ ଥିଲା ସକଳ ନାସିଲି।
ଯମଦୂତେ ବାନ୍ଧି ମାରି ମୋତେ ଘେନି ଗଲେ। ଚିତ୍ରଗୁପ୍ତ ପାଞ୍ଜି ବୁଝି ଯମକୁ ଲହିଲେ। ବୋଇଲେ ଶରଣ ଜୀବକୁ ଅଛି ମାରି। ଯେତେ ପୁଣ୍ୟ ଥିଲା ସବୁ ବୁଡ଼ିଲା ହାରି। ଏତେ ବୋଲି 80 ପତ୍ର ବନରେ ଛାଡ଼ିଲେ। ସତେ ଜନ୍ମ ଅନ୍ତେ ପୁଣି ବ୍ୟାଘ୍ର ଯେ ଖାଇଲେ। ଚିରକାଳ ନରକ ଯାତନା ଭୋଗ କଲୁ। ଏବେ ଆସି ଦୂର ଜନିରେ ଜନ୍ମ ହେଲୁ। ମୁକ୍ତି ଲଭିବାକୁ ଏବେ କରିଛୁ ବିଚାର। ଏ ଶରୀର ପ୍ରାଣ ତ୍ୟାଗ କରିବୁ ଗଙ୍ଗାର। ଯାଉଅଛୁ ଗଙ୍ଗା ସ୍ନାନ କରିଣ ପ୍ରସ୍ଥାନ। ଗଙ୍ଗା ଦେବୀ ମଧ୍ୟେ ଦେହ କରିବୁ ଯେ ଲୀନ। ଗଙ୍ଗାରେ ବିବେକୀ ଜ୍ଞାନେ ଶରୀର ଛାଡ଼ିଲେ। ସବୁ ପାପ ନାଶିଣ ବୈକୁଣ୍ଠେ ବସେ ଭଲେ। ଦେଖ ହୋ ଭୁଜଙ୍ଗ ଏ ସଂସାର ବିଷ୍ଣୁ ମାୟା। ସକଳ ଦେହରେ ବ୍ୟାପୀ ଅଛି ହରି କାୟା। ସ୍ଥାବର ଜଙ୍ଗମ ଆଦି ଏକୀଟ ପତଙ୍ଗ। ମାୟା ଦେବୀ ବ୍ୟାପୀ ଅଛି ସବୁଙ୍କର ଅଙ୍ଗ। ଜ୍ଞାନୀ ଏ ସଂସାରେ ଶତ୍ରୁ ମିତ୍ର ନ ଦେଖନ୍ତି। ପରାତ୍ମର ଆତ୍ମା ସବୁ ଏକତ୍ର ମଣନ୍ତି। ଅଚିରେ ଶରୀର ଏଥେ ସ୍ନେହ ଶ୍ରଦ୍ଧା ନାହିଁ। ଜନ୍ମ ମୃତ୍ୟୁ ସଂସାରରେ ଭଲେ ବୁଝ ତୁହି। ସକଳ ଶରୀରେ ହରି ହୋଇ ଆତ୍ମା ରୂପ। ବିହାର କରୁଛି ଜାଣ ଆହେ କାଳ ସର୍ପ। ନିଜ ଆତ୍ମା ରୂପେ ସୃଷ୍ଟି କଲେ ନାରାୟଣ। ବ୍ରହ୍ମା ବିଷ୍ଣୁ ଶିବ ରୂପେ ଆପଣେ କାରଣ। ସତର ଯତମ ତିନି ଗୁଣ ହିଁ ତାହାର। ସୃଜନ ପାଳନ ପୁଣି କରଇ ସଂହାର। ନାନା ଅଳଙ୍କାର ତେନେ ରତ୍ନ ହୋଇ ଜାତ। ସକଳ ଭାଙ୍ଗିଲେ ପୁଣି ହୋଇ ଏକତ। ସେହିପରି ନାନା ରୂପେ ହୁଅନ୍ତି ସେ ଜାତ। ଆଉ ସବୁ ଦେହେ ନେଇ କରନ୍ତି ସେ ଗ୍ରସ୍ତ। ଦେଶନେ ଦୀପରୁ ଦୀପ ବହୁତ ହୋଇ। ସଂଯୋଗରେ ଅଗ୍ନି ପୁଣି ଏକତର ହୋଇ। ସେହି ରୂପେ ଶ୍ରୀ ହରିଏ ସଂସାର ପାଳଇ। ଯାହା ମୁଁ କହିଲି ସର୍ପ ହୃଦେ ଦେଖ ତୁହି। ସେହି ରୂପେ ହରି ଠାରୁ ଜନ୍ମରି ସଂସାର। ସମ୍ଭାଳଇ ନେଇ ପୁଣି ଆପଣା ଅନ୍ତର। ଏଣୁ ଜ୍ଞାନୀ ଜନେ ଜୀବ ହିଂସା ନ କରନ୍ତି। ଅଜ୍ଞାନୀ ହିଂସିଲେ ବିଷ୍ଣୁ ଦୋରେହା ହୁଅନ୍ତି। ଆୟୁଷ ସମ୍ପଦ ପୁତ୍ର ଧର୍ମ ଦ୍ୱାରା ଯଶ। ଜୀବ ହିଂସା କଲେ ସକଳ ଯାଏ ନାଶ। ତପ ଜପ ଜ୍ଞାନ ଦାନ ଧର୍ମ ହିଁ ତାହାର। ପ୍ରାଣୀ ହିଂସା କଲେ ନଷ୍ଟ ହୁଏ ଅହିବର। ଜୀବ ହିଂସା ନ କରନ୍ତି ପଣ୍ଡିତ ଧାର୍ମିକ। ଯେ କରେ ସେ ଭୋଗ କରେ 84 ନରକ। ପର ହିଂସା କରି ନିଜ ସୁଖ ଆଶ୍ରେ କରେ। ନରକେ ଭ୍ରମଇ ଯାଇ ଏ ଦେହ ଅନ୍ତରେ। ସ୍ୱୟଂ ବିଷ୍ଣୁ ଅବତାର ପରମାତ୍ମା ଜାଣ। ଜଣେ ସୁଖ ପାଇବୁ ତୁ ଆମ୍ଭଙ୍କୁ ଖାଇଣ। ଯେ ପ୍ରାଣୀ ହିଂସଇ ରହ ପର ସୁଖ ନାହିଁ। ଆତ୍ମାକୁ ସନ୍ତୋଷ କରି କ୍ଷଣେ ସୁଖ ପାଇ। ଶୁଣ ହେଉର ବର କହିବା ତୁମ୍ଭଙ୍କୁ।
ଆମ୍ଭଙ୍କୁ ଖାଇ ଯେ ତୋଷ କରିବ ଆତ୍ମାକୁ, ଅବିଚାର ନ କରି ହୋ ଯିବେ ଦୟାବହ। ସବୁ ପାପ ନାଶୀ କଳ୍ପାନ୍ତରେ ଗତି ପାଅ, ଯାଉଛୁ ଗଙ୍ଗାରେ ଆମ୍ଭେ ଦୁହେଁ ଦେହ ଝାସିବାକୁ। ଏହି କଥା ନ ବିଚାରି ଖାଉଛୁ ଆମ୍ଭଙ୍କୁ, ଶୁଣି ତାହା କାଳ ସର୍ପ କହିଦନ। ଯାହା କହିଲ ହେ ଭେକ ଅଟେ ଦିବ୍ୟ ଜ୍ଞାନ, ଏ ମୋର ବଚନ ଶୁଣ ସାବଧାନ ହୋଇ। ସେହି ଧାତା ସର୍ପମାନ ସର୍ଜିଣ ଛଇ, ଯେବେ ପରହିଂସା କଲେ ବଢ଼ଇ ପାତକ। କିମ୍ପା ସୃଷ୍ଟି ଭିଆଇଲ ଅଭକ୍ଷ ଭକ୍ଷକ, ଯାହାର ଯେ ଭକ୍ଷ ଦ୍ରବ୍ୟ ସେ ତା ନ ଖାଇବ। ତାହା ଆତ୍ମା ନାଶ ଗଲେ ହତ୍ୟା କି ନହିବ। ସବୁ ଆତ୍ମା ମାନେ ଏକା ଅଟନ୍ତି ସଂସାରେ, ଏକ କୁଆରେ ଏକ ଯୋଗ କରଇ ଆହାରେ। ଶ୍ରୀହରିର ମାୟା ଏହି ସଂସାର ଭିଆଣ, ଏକ ଜୀବ ରକ୍ଷା ପାଇ ଆରେକ ଖାଇଣ। ଏହି ରୂପେ ସର୍ଜିଛନ୍ତି ବିଷ୍ଣୁ ଏ ସଂସାର, କାଳ ରୂପୀ ହୋଇ ସବୁ କରଇ ଆହାର। ମୋତେ ସୃଜିଛନ୍ତି ବିଷ୍ଣୁ ସାରା ଏ ସଂସାର, କାଳ ରୂପୀ ହୋଇ ସବୁ କରଇ ଆହାର। ମୋତେ ସୃଜି ଅଛି ଧାତା ତୁମ୍ଭଙ୍କୁ ଖାଇବି, ତୁମ୍ଭ ହିଂସା ବିଚାରିଲେ ମୁହିଁ ନାଶ ଯିବି। ତୁମ୍ଭଙ୍କୁ ଦେଇଛି ଧାତା କୀଟ ଯେ ଆହାର, ତାହା ନ ଖାଇଲେ ତୁମ୍ଭେ ଛାଡ଼ିବ ଶରୀର। ଭକ୍ଷକ ଭକ୍ଷକୁ ନ ଖାଇଲେ ନାଶ ଯିବ, ଏଥି କିଛି ଦୋଷ ନାହିଁ ସର୍ଜିଛି ଦୈବ। ଏସବୁ ବିଚାର ତୁମ୍ଭେ ଭେକ ଭିକ ଦୁଇ, ସ୍ଥିର ହୋଇ ରୁହ ମୁଁ ତୁମ୍ଭଙ୍କୁ ଖାଇବଇଁ। ତୁମ୍ଭଙ୍କୁ ମୁଁ ନ ଖାଇଲେ ଛାଡ଼ିବି ଜୀବନ, କିମ୍ପା ହିଂସା ଭାବ ତୁମ୍ଭେ ବିଚାରୁଛ ମନ। ଏହା କହି କାଳ ସର୍ପ ତାହାଙ୍କୁ ଖାଇଲା, ଗଙ୍ଗା ଯାତ୍ରା କରନ୍ତେ ଦୁହିଁଙ୍କ ପ୍ରାଣ ଗଲା। ପ୍ରାଣ ଯିବା ବେଳେ ହରି ଗଙ୍ଗା ସେ ବୋଇଲେ, ପୂର୍ବର ଯେ ପାପ ଥିଲା ସକଳ ଦହିଲେ। ଗଙ୍ଗା ନାରାୟଣ କହି ମଲେ ଦୁଇ ଜଣ, ସେହି କ୍ଷଣି ସ୍ୱର୍ଗୁ ଆସି ଲାଗିଲା ବିମାନ। ସକଳ ଦେବତା ସଙ୍ଗେ ଘେନି ସୁନା ଶିର, ରଥରେ ବସାଇ ତାଙ୍କୁ ନେଲେ ସ୍ୱର୍ଗପୁର। ଅପସରି କିନ୍ନରୀ ଯେ ଚାମର ଢାଳନ୍ତି, ଦିବ୍ୟ ଆନନ୍ଦରେ ବସାଇଲା ସୁରପତି। କର ଯୋଡ଼ି ବୋଲେ ଇନ୍ଦ୍ର ରାଜା ତାଙ୍କୁ ବାଣୀ, ଆଜ୍ଞା ଦିଅ କରିବି ମୁଁ ଭୃତ୍ୟ ପଣ ଜାଣି। ରମ୍ଭା ଯେ ଉର୍ବଶୀ ଆଦି ସର୍ବ ଅପସରି, ଏକ କୁଆରେ ଏକ ଭାଳି ହୋଇ ଧରା ଧରି। କେବଳ ଇ ପରିବାରି ହେବି ମୁଁ ଏହାର, କେବଳ ଏକାନ୍ତେ ଘେନି କରିବି ବିହାର। କେବଳ ଶୃଙ୍ଗାର କଥା ସବୁ ମୁଁ ଜାଣଇ, ଏ ରାଜା ସଙ୍ଗତେ ମୁଁ ବିହାର କରିବଇଁ। କେବଳ ଇନ୍ଦ୍ର ମୋର ବସ ନିରନ୍ତରେ, ବିହାର କରିବି ମୁହିଁ ଏ ରାଜା ସଙ୍ଗରେ। ଏମନ୍ତ ବୋଲିଣ ଏକ ଆରେକ ବିଚାରି, ଯେ ଯାହାର ପରେ ସେବା କଲେ ଦଣ୍ଡଧାରୀ। ତାହାର ହୁଅନ୍ତେ ପରି ଅଧିକାର, ଆପଣା ରାଜ୍ୟରୁ ଅଧେ ଦେଲେ ସୁନା
ଗଙ୍ଗା ଯାତ୍ରା କରିବାକୁ ଯେଉଁ ଜନ ଯାଆନ୍ତି, ପାଦେ ପାଦେ ଅଶ୍ୱମେଧ ଫଳ ସେ ଲଭନ୍ତି। ଗଙ୍ଗାକୁ ଯାଆନ୍ତେ ଦୁହେଁ ପ୍ରାଣ ହରାଇଲେ, କୋଟିଏ ସହସ୍ର ଯୁଗ ବୈକୁଣ୍ଠେ ବସିଲେ। ଇନ୍ଦ୍ର ସଙ୍ଗତରେ ବସି ଏକ ଆସନରେ, ସୁଖ ଭୋଗ କଲେ ଯେ ଅକ୍ଷୟ ସ୍ୱର୍ଗପୁରେ। ତହୁଁ ରଥ ଚଢ଼ି ଦୁହେଁ ବୈକୁଣ୍ଠକୁ ଗଲେ, ସତମନୁ ପରିଜନ୍ତେ ସୁଖ ଭୋଗ କଲେ। ଗଙ୍ଗା ଯାତ୍ରା କରି ଯାନ୍ତେ ବାଟେ ଯେ ମରଇ, ଏମନ୍ତ ପ୍ରକାରେ ଜାଣ ବୈକୁଣ୍ଠକୁ ଯାଇ। ପୃଥିବୀରେ ରେଣୁ ଯେତେ ଯେତେ ତାରା ଗଣ, ଏଥିରୁ ଅଧିକ ପୁଣ୍ୟ ଗଙ୍ଗା ଯାତ୍ରା ଜାଣ। ବେଦଶାସ୍ତ୍ର ଦେବାଙ୍କରେ ଏହି କଥା ସାର, ମୁକ୍ତି ହୁଏ ଗଙ୍ଗାରେ ପଡ଼ିଲେ କଳେ ବର। ଗଙ୍ଗାର ମହିମା ଯେହୁ ଶୁଣନ୍ତି ଶୁଣାନ୍ତି, ସକଳ ପାତକ ନାଶି ବୈକୁଣ୍ଠେ ବସନ୍ତି। ପାତକ ନାଶିନୀ ଗଙ୍ଗା ଦେବୀର ଚରଣ, ବିପ୍ର ନୀଳାଧର ଦାସ ପଶିଲା ଶରଣ। ଇତି ଶ୍ରୀ ପଦ୍ମପୁରାଣେ କ୍ରିୟାଯୋଗ ସାରେ ହରିଭକ୍ତି ରତ୍ନମାଳା କଥା ପ୍ରସଙ୍ଗେ ଗଙ୍ଗା ମହିମା କଥନେ ଧର୍ମରାଜ ରଚିତେ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ ସାଗର ମହିମା ଓ ମାଧବ ଚନ୍ଦ୍ରକଳା ସମ୍ବାଦ। ଈଶ୍ୱର ବୋଲନ୍ତି ଶୁଣ ହିମବନ୍ତ ଯେ ମା, ଏବେ ଗୋ କହିବା ଗଙ୍ଗା ସାଗର ମହିମା। ପୂର୍ବର ଚରିତ ଏବେ ଦୁର୍ଲଭ ଟଇ, ଶୁଣିଲେ ପାତକ ରାଶି ଦେହେ ନର ହୋଇ। ଯେଉଁ ଗଙ୍ଗା ସାଗର ମହିମା ଗୋଚର, ମୁଖ୍ୟ ହେଲେ 60 ସହସ୍ର ସଗରକୁ ମର। କପିଳାବତାରେ ଯହିଁ ଶ୍ରୀହରି ଆଶ୍ରମେ, ମହାପୁଣ୍ୟ କ୍ଷେତ୍ର ସେ ବୈକୁଣ୍ଠ ସରି ଧାମେ। ଯେଉଁଠାରେ ଗଲେ ଗଙ୍ଗା ସାଗର ମଧ୍ୟକୁ, ନ ପାଇ ଖୋଜନ୍ତି ଭଗୀରଥ ନୃପତିଙ୍କୁ। ଇନ୍ଦ୍ରାଣୀ ଦେବତା ତହିଁ ସ୍ନାନ କରି ନୀତି, ଆତ୍ମାକୁ ପବିତ୍ର କରି କୃତାର୍ଥ ହୁଅନ୍ତି। ତହିଁ ଝାସି ଜନେ ଯେବେ ଛାଡ଼ନ୍ତି ଜୀବନ, ମନୋରଥ ସିଦ୍ଧି ଫଳ ଲଭନ୍ତି ସେ ପୁଣ। ସେ ଗଙ୍ଗା ସାଗର କଥା କହିଲେ ନ ସରେ, ତହିଁ ତପ କଲା ଲୋକ ବସେ ବୈକୁଣ୍ଠରେ। ସେ ପ୍ରାଣୀର କଳେବର ତହିଁରେ ପଡ଼ଇ, ସଂସାର ଜନ୍ମ ମରଣ ତାହାର ନୁହଇ। ପୂର୍ବର ଚରିତ ଶୁଣ କରି ଏକମତି, ଜମ୍ବୁଦ୍ୱୀପେ ପୂର୍ବେ ଥିଲା ଏକ ଚକ୍ରବର୍ତ୍ତୀ। ମହାପୁଣ୍ୟ ନଗ୍ର ତାଳ ଧ୍ୱଜ ତାର ନାମ, ତହିଁ ଥିଲା ମହାରାଜା ନାମ ତା ବିକ୍ରମ। ଧାର୍ମିକ ବିବେକୀ ସେହି ପଶ୍ଚିତ ଅଟଇ, ରାଜଚକ୍ରବର୍ତ୍ତୀ ହୋଇ ପ୍ରଜା ଯେ ପାଳଇ। ଥିଲା ତାର ପାଟରାଣୀ ନାମ ହୀରାବତୀ, ମୋର ପରମା ସୁନ୍ଦରୀ ପତିବ୍ରତା ମହାସତୀ। ଶରଦ ଚନ୍ଦ୍ରମା ପ୍ରାୟ ଦିଶେ ତା ବଦନ, ତିନି ପୁର ମୋହ ହେବେ କରି ଦର୍ଶନ। ଚିରକାଳ ତାହାଙ୍କର ନହିଲା ତନୟ, ରାଜାରାଣୀ ଦୁହେଁ ମନେ ହୋଇଲେ ବିସ୍ମୟ। ସକଳ ବିପ୍ରଙ୍କୁ ଦିନେ ଡାକି ନୃପବର, ପୁତ୍ର ହେବା ପାଇଁ ଯଜ୍ଞ କଲେ କପାର।
ନାରାୟଣ କୃପାରୁ ସେ ପୁତ୍ର ଜନ୍ମ ଦେଲା। ମାଧବ ବୋଲିଣ ରାଜା ନାମ ତାର ହେଲା। ଦିନୁ ଦିନ ବଢ଼ିଲା ସେ ବାଳୁତ କୁମର। କାମଦେବ ପ୍ରାୟ ଯୁବାଦି ସଇ ସୁନ୍ଦର। ସୁବର୍ଣ୍ଣର ପ୍ରାୟ କାନ୍ତି ସର୍ବ ଯେ ଲକ୍ଷଣ। ଦେଖିଲେ ଯୁବତୀ ଧରି ନ ପାରନ୍ତି ପ୍ରାଣ। ଧନ୍ୟ ଅବତାର ବିଷ୍ଣୁ ଅଂଶ ଜାତ ସେହି। ଶାସ୍ତ୍ର ଶାସ୍ତ୍ର ବିଦ୍ୟାରେ ସେ ପଣ୍ଡିତ ଅଟଇ। ଦିନେ ସେ ବିକ୍ରମ ରାଜା ପୁତ୍ରକୁ ଦେଖିଣ। ବିଚାର କଲା କ ଡାକି ଆଣି ମନ୍ତ୍ରୀଗଣ। ବୋଲଇ ମୋହର ଆସି ହେଲା ବୃଦ୍ଧ କାଳ। ପୁତ୍ରକୁ କରିବି ରାଜା ଏ ମହିମଣ୍ଡଳ। ଶୁଣି ମନ୍ତ୍ରୀ ଗଣେ ଶୁଭ ଲଗ୍ନ ବିଚାରିଲେ। ବିପ୍ରଙ୍କୁ ଡାକିଣ ପୁତ୍ରେ ଅଭିଷେକ କଲେ। ରାଜା ହୋଇ ମାଧବ ଯେ ଏକ ଦିନ କରେ। ସୈନ୍ୟ ଘେନି ମୃଗ ୟାକୁ ଗଲା ଅରଣ୍ୟରେ। ଅରଣ୍ୟ ମୃଗ ୟା କରି ଅଇଲା ବେଗେଣ। ପ୍ରବେଶ ହୋଇଲା ଆସି ନଗର ନିକଟେଣ। ନଗର ପ୍ରାନ୍ତରେ ଥିଲା ଏକ ସରୋବର। ତହିଁ ପ୍ରବେଶ ହୋଇଲା ମାଧ ନୃପବର। ଦେଖିଲା ଯୁବତୀ ରତ୍ନ ସ୍ନାନ ଯେ କରଇ। କିବା ସ୍ୱର୍ଗ ଅପସରି ଆସିଛି ଓହ୍ଲାଇ। ସ୍ନାନ କରି ଜଳ କୁମ୍ଭ କାଖେ ଘେନି ଯାନ୍ତେ। ଚଞ୍ଚଳ ହୋଇଲା ମନ ରାଜାଙ୍କୁ ଦେଖନ୍ତେ। ମନେ ବିଚାରିଲେ ରାଜା ଅଶୋକୁଆ ରହି। ପୋଖରୀର ଭିତରକୁ ଆସେ ଏକା ହୋଇ। ଏହି ରାଜପୁତ୍ର ଯୁବା ସୁନ୍ଦର ପୁରୁଷ। ଏକାକୀ ଅଇଲି ମୋର ଅଟେ ବଡ଼ ଦୋଷ। ମୁହିଁ ଅପୂର୍ବ ସୁନ୍ଦରୀ ନିର୍ଜନ ଏ ସ୍ଥାନ। ଅସ ଚଢ଼ିବେ ସହୋଇ ଆସଇ ରାଜନ। କେମନ୍ତେ ସଙ୍କଟରୁ ହୋଇବଇ ପାର। ଭୋଧର୍ମ ଦେବତା ଏଥୁ କର ଯେ ଉଦ୍ଧାର। ପତିବ୍ରତା ନାରୀ ଏକା ବସ ମୁଁ ସ୍ୱାମୀର। ପରପୁରୁଷରେ ମନ ନାହିଁ ଯେ ମୋହର। ବୋଇଲା ଏକାକୀ ସ୍ଥାନେ ଶତ୍ରୁ ଯେବେ ଥିବ। ସେଠାରେ ଦଣ୍ଡେ ନ ରହି ବେଘେ ପଳାଇବ। ପତିବ୍ରତା ବ୍ରତକୁ ଅଟଇ ଶତ୍ରୁ ଏହି। ନପୁଣ ମାଧବ ମୋତେ ବଳିଣ ହରଇ। କେମନ୍ତେ କରିବି ମୋତେ ନଦି ସେ ବିଚାର। କେଉଁ ପରି ଦେହ ଘେନି ଯିବି ନିଜ ପୁର। ଏମନ୍ତ ବିଚାରି ମନେ କର ଏ ସୁନ୍ଦରୀ। ପୋଖରୀ ଭିତରୁ ବେଗେ ଆସଇ ବାହାରି। ମାଧବ ଦେଖିଲା ଯାଇ ଯୁବତୀର ତନ। କାଖେ କୁମ୍ଭ ଘେନି ଆସେ ଆରଦ୍ର ବସନ। ଦିବ୍ୟ ପାଟ ବସନେକ ସେ ପିନ୍ଧିଅଛଇ। ତାହାର ସର୍ବାଙ୍ଗ ଯାକ ଫୁଟିଣ ଦିଶଇ। ତାହାର ଶୋଭାକୁ କହିଲେ ନ ସରିବ। 14 ଭୁବନ ଯାକ ଚାହିଁଲେ ମହିବ। ବାନ୍ଧିଛି ସେ କବରୀରେ ଚମ୍ପା ପୁଷ୍ପମାଳି। କଳା ମେଘ ଯେଉଁ ପରି ଝଟକେ ବିଜୁଳି। ବେଣୀ ଜଟ ଖଞ୍ଜି ଅଛି ମଣ୍ଡଳ ଆକାର। ଅଳକା ଲଳିତ ମୁଖ ଦିଶଇ ସୁନ୍ଦର। କପାଳରେ ଚନ୍ଦନ ଯେ ସନେ ଅର୍ଦ୍ଧ ଇନ୍ଦୁ। ତହିଁ ମଧ୍ୟେ ପାଏ ଶୋଭା କସ୍ତୁରୀର ବିନ୍ଦୁ।
ତଥିର ଉପରେ ଶୋଭା ସୁନ୍ଦର ସୁଢଳ। ଉଦୟ କାଳରେ ଯେନେ ଭାନୁର ମଣ୍ଡଳ। ଅଳକଙ୍କ ଚନ୍ଦ୍ର ପ୍ରାୟ ମୁଖ ବିରାଜଇ। ହୀରା ଜଡ଼ାଉରେ କାପ କର୍ଣ୍ଣରେ ଅଛଇ। ନାସାରେ ବସଣି ପୁଣି ଖଞ୍ଜି ଅଛି ଗୁଣା। ଦେଖିଲେ ପରମ ଯୋଗୀ ଯୋଗ ହେବ ବଣା। ବେନିଗଣ୍ଡ ସ୍ଥଳ ତାର ଦିଶଇ ସୁନ୍ଦର। ଅଳପ ହସନ୍ତେ ସେହି ମୋହେ ତିନି ପୁର। କନ୍ଦର୍ପର ତୀକ୍ଷ୍ଣ ସର କଟାକ୍ଷ ତାହାର। ବକ୍ର କରି ବିନ୍ଦୁ ଅଛି ମାଧବ ଉପର। ଓଷ୍ଠ ଦୁଇ ବିମ୍ବ ଫଳ ଗରବ ଗଞ୍ଜଇ। ମାଣିକ୍ୟ ଶୋଭାର ପ୍ରାୟ ଦନ୍ତ ଶୋଭା ପାଇ। କୋକିଳର ଧ୍ୱନି ପ୍ରାୟ ବଚନ ତାହାର। କହିଲେ ଅମୃତ ବୃଷ୍ଟି ହୁଏ ମେଦିନୀର। ଗଳାରେ ସୁନ୍ଦର ଦିଶେ ସୁବର୍ଣ୍ଣର ସୂତା। ତଥି ପରେ ଖଞ୍ଜି ଅଛି ତ୍ରିବଳି ମୁକୁତା। ବାହୁ ପଦ୍ମ ନାଡ଼ କୋକ ନନ୍ଦ ପ୍ରାୟ କାନ୍ତି। ଅଷ୍ଟରତ୍ନ ତହିଁ ଶୋଭା ବୁଢ଼ୀ ଝଟକନ୍ତି। ଅଙ୍ଗୁଳିର ଯବମାନ ଦିଶଇ ସୁନ୍ଦର। ନବରତ୍ନ ମୁଦି ତହିଁ ମାଣିକ୍ୟ ପଥର। ବିସ୍ତାରିତ ବକ୍ଷସ୍ଥଳ କୁଚ କୁମ୍ଭ ଦୁଇ। ବିଚିତ୍ର ରଙ୍ଗ କାଞ୍ଚଲା ଖଞ୍ଜି ଅଛି ତହିଁ। ମୁକୁତା ପୋହଳା ରତ୍ନ ସେ ପାଟ ସୂତାରେ। ଗୁନ୍ଥି କରି ପକାଇଛି ତହିଁର ଉପରେ। ଉଦର ତ୍ରିବଳି ତାର ଦିଶଇ ସୁନ୍ଦର। ତିନି ପୁରଜନଙ୍କର ନେତ୍ର ବନ୍ଦୀ ଘର। ସୁନ୍ଦର ଦିଶଇ ରୋମା ବଳି କାଳ ସର୍ପ। ଗଭୀରତା ନାଭି ଯେହ୍ନେ କାମ ସେ ରସକୂପ। ମଝିତା ଡମ୍ବରୁ ସିଂହ ଗୌରବ ଗଞ୍ଜର। ପୃଥୁଳ ବିସ୍ତାର ଶ୍ରେଣୀ ଦିଶଇ ସୁନ୍ଦର। କାମ ସିଂହାସନ ପ୍ରାୟ ନିତମ୍ବର ସ୍ଥଳୀ। ଧ୍ୱନି କରୁଅଛି ତହିଁ କ୍ଷୁଦ୍ର ଘଣ୍ଟି ମାଳି। ଉଲଟ ରମ୍ଭାର ପ୍ରାୟ ଦିଶଇ ଜଘନ। ଫୁଟି ଦିଶୁଅଛି ସୂକ୍ଷ୍ମ ଅଟେ ତା ବସନ। ହସ୍ତିଥର ପ୍ରାୟ ପାଦ ଉପର ଦିଶଇ। ଓଦା ବସନରୁ ପାଣି ପଡ଼ୁଅଛି ବହି। ଚରଣେ ନୂପୁର ତାର ବାଜେ ଋଣୁ ଝୁଣ। ଶେଷ ବୋଧ ଭାଙ୍ଗେ ଯୁବାଜନଙ୍କର ଟାଣ। ସୁନ୍ଦର ଦିଶେ ତଳିପା ଅଳତାର ରଙ୍ଗ। ଦେଖି ମୁନିମାନଙ୍କର ତପ ହେବ ଭଙ୍ଗ। ତାର ଅଙ୍ଗୁଳିକ ମୁଦି ଝଟକି ଉଠଇ। ଚାଲି ମତ ଗଜ ଜାଣି ପୃଥିବୀ ମୋଇ। କନ୍ଦର୍ପ କି ଯୁବାଜନ ମନ ଜିଣିବାକୁ। ଜୟ ପତାକା ନିର୍ମାଣ କରିଛି ତାହାକୁ। ଭ୍ରୁଲତା ଯେ କାମଧେନୁ ଚକ୍ଷୁ ତାର ସର। ପୁଣି ପୁଣି ବକ୍ରେ ବିନ୍ଧେ ମାଧବ ଉପର। କାଖେ କୁମ୍ଭ ଘେନି ଛନ ଛନ ମତି ତାର। ଜାଣତେ ବୋଲେ ଭୋ ଧର୍ମ ମୋତେ କର ପାର। କାମସର ମାଧବର ଅଙ୍ଗରେ ଘାରଇ। ପଳାଉଛି ଡରେ ସେହି ନୃପେ ଦୃଷ୍ଟି ନେଇ। ନିକଟେ ତାହାକୁ ଯହୁଁ ମାଧବ ଦେଖିଲା। ଶରୀର ବଶ ହେଲା ଧୈର୍ଯ୍ୟ ଛାଡ଼ିଲା। ମନେ ବିଚାରଇ ଏହି ନାରୀ କି ଦେଖିଣ। କେଉଁ ଛାର ପୁରୁଷ ଧରିବ ପଞ୍ଚ ପ୍ରାଣ।
ଏମନ୍ତ ସୁନ୍ଦରୀ ସ୍ତ୍ରୀ ପୃଥିବୀରେ ନାହିଁ। ଆଲିଙ୍ଗନ କରିପାରେ ଯେବେ ୟାକୁ ମୁହିଁ, ତେବେ ଜୀବନ ମୋର ସଫଳ ହୋଇବ। ନହିଲେ ଦେହରେ ମୋର ପ୍ରାଣ ନ ରହିବ। ଦିନେ ପୁରେ ମୋହିନୀ ତ୍ରିପୁର ସୁନ୍ଦରୀ, ଏହା ବିନୁ ଦଣ୍ଡେ ଦେହ ନ ପାରିବୁ ଧରି। ଏହି ଦେଶରେ ଅଟଇ ମୁଁ ରାଜାଧିରାଜ, ଇନ୍ଦ୍ର ସତୀ ହେଲେ ୟାକୁ ବଳେ ନେବି ଆଜ। ଜମ୍ବୁଦ୍ୱୀପ ରାଜାର ମୁଁ ଅଟଇ କୁମର, କିଏ ଛାର ମୋତେ ବୋଲି ପାରେ ରାଜ୍ୟର। ହେଉ ପଛେ ପର ସ୍ତ୍ରୀ ହରଣେ ମୋ ଦୋଷ, ଛାଡ଼ି ନ ପାରଇ ମୁଁ ଏ ସୁନ୍ଦରୀ ମୁହାସ। ଏତେ ବୋଲି ସବୁ ସୈନ୍ୟ ଦୂର କରିଦେଲା, ଅସରୁ ଓହ୍ଲାଇ ତାର ଆଗରେ ମିଳିଲା। ରାଜାଙ୍କୁ ଦେଖିଣ ଏକା ସେ ନବ ଯୁବତୀ, ବାଟୁଆଡ଼ ହୋଇ ମୁଖ କରି ଅଧୋଗତି। କାମେ ବଶ ହୋଇ ରାଜା ଲାଜ ଦୂର କଲା, ଦୁଇ ହାତକୁ ପ୍ରସାରି ଆଗ ଓହ୍ଲାଇଲା। ବୋଇଲା ଅଙ୍ଗନା ଅଟୁ କାହାର ତୁ ନାରୀ, ନବଯୁବାତିନୀ ପୁର ମୋହିନୀ ସୁନ୍ଦରୀ। କି ନାମ ତୋହର ପୁଣ କେ ଭର୍ତ୍ତା ତୋହର, ଜନ୍ମିଅଛୁ କାହା ଗର୍ଭେ ନାମ କି ପିତାର। ସୁବର୍ଣ୍ଣର ଦେହ କାନ୍ତି ମୃଗ ଯେ ଲୋଚନ, ଯିବାକୁ ଚଞ୍ଚଳ ମତି କରୁଛୁ ତୁ ମନ। ଯୁବାଜନ ମାନଙ୍କର ଚିତ୍ତ ମୋହ ପାସି, ଖଞ୍ଜନ ନୟନେ ତୁ କିଶୋର ଅଛୁ ଆସି। ଏ ମହିମଣ୍ଡଳେ ତୋର ସମ କେହି ନାହିଁ, କେତେ କାଳ ବସି ତୋତେ ଗଢ଼ିଅଛି ବି। କୋମଳ ତ ତନୁ ଅତି ସୁକୁମାର ଜାଣ, କେମନ୍ତେ ସହିଛୁ ଦେହେର ବୀର କିରଣ। ଗଜ କୁମ୍ଭ ପ୍ରାୟ ଶୋଭା ଦିଶେ ପୟୋଧର, କିମ୍ପା ବହି ନେଉଅଛୁ କଟି ତଟେ ନୀର। ଶିରିଷ ପୁଷ୍ପର ପ୍ରାୟ ତୋ ଦେହ ଅଟଇ, କେଉଁ ପରି ଏ କର୍କଶ ଘଟ ଅଛୁ ବହି। ଧିକ ଧିକ ବିଧାତାର ଅବିବେକୀପଣ, ଏ ନାରୀ କି ଦେଉଅଛି ଏଡ଼େ କକଷଣ। ଅନ୍ତପୁର ପଲ୍ୟଙ୍କରେ ଥିବା ଯୋଗ୍ୟ ନାରୀ, କାହାକୁ ଦଇବ କରୁଅଛି ଏତେ ସରି। ଯେବେ ତୁ ସୁନ୍ଦରୀ ମୋର ବୋଲ କରୁ ଶୁଣି, ଦେବତା ପ୍ରାୟ ତୋତେ ପୂଜିବଇଁ ଜାଣି। ଜଳକୁମ୍ଭ କାଖରୁ ଗୋଦେଇଣ ପକାଇ, କୃପା ଦୃଷ୍ଟି କରି ସଖୀ ଚାହା ମୋତେ ତୁହି। ସୁନ୍ଦର ଦିଶୁଛି ତୋ ପାଦର ଅଙ୍ଗୁଳି, କିମ୍ପା ଉଭା ହୋଇଅଛୁ ମହାତପ୍ତ ବାଲି। ଏ ତୋହର ରୂପ ଯେତେବେଳୁ ଦେଖିଲଇଁ, ଧୈର୍ଯ୍ୟ ବିବେକ ବୁଦ୍ଧି ସବୁ ତେଜିଲଇଁ। କୃପାଲୋଚନରେ ସଖୀ ଚାହା ତୁ ଗୋ ମୋତେ, ଆଲିଙ୍ଗନ କଲେ ପ୍ରାଣ ରହୁ ହୃଦ ଗତେ। ଚନ୍ଦ୍ରମା ବଦନେ ମୁଖ ଦେଖାଅ ତୁରିତ, ମୋ ଚକୋର ଚକ୍ଷୁ ପାନ କରୁ ସେ ଅମୃତ। ଯେବେ ତୁ ନିରାଶ ସଖୀ କରିବୁ ମୋହରେ, ମଲେ ମୁଁ ପୁରୁଷ ହତ୍ୟା ଲଭିବୁ ବେଭାରେ। ବିକ୍ରମ ନୃପତି ପୁତ୍ର ମାଧବ ଗୋମୁହିଁ, ଭୁଞ୍ଜିବୁ ପରମ ସୁଖ ଠାକୁରାଣୀ ହୋଇ। ଅନ୍ତପୁରେ ରହିଛନ୍ତି ଯେତେ ମୋର ନାରୀ, ତୋ ପାଦେ ଖଟିବେ ସେହି ସକଳ ସୁନ୍ଦରୀ।
ସ୍ତ୍ରୀଗଣ ମଧ୍ୟେ ହେବୁ ତୁହି ଶିରୋମଣି। ମୁହିଁ ତୋ ପାଦରେ ସେବା କରୁଥିବି ଜାଣି। ବିନୟ ତୁ ଘେନ ପାଦେ ପଡ଼ୁଛି ତୋହର। ଅମୂଲ୍ୟ ବଚନ ଦେଇ କର ହେ କିଙ୍କର। ଯେବେ ମୋ ବିନୟ ଘେନି ନଇବୁ ପ୍ରସନ୍ନ। ବଳେ ଧରି ନେବି ତୋତେ ମୁହିଁ ଯେ ରାଜନ। ଜମ୍ବୁଦ୍ୱୀପେ ଅଟଇ ଯେ ମୁହିଁ ନୃପବର। ଆଉ କେଉଁ ଛାରକୁ ବା ମୋର ମନେ ଡର। ଏମନ୍ତ ବଚନ ତାକୁ କହନ୍ତେ ରାଜନ। ଶୁଣି ଚନ୍ଦ୍ର କଳାର ଯେ ହଜି ଗଲା ଜ୍ଞାନ। ବିଚାରେ ନିଷ୍ଠୁର ବାଣୀ ରାଜା ତ କହିଲା। ବଳେ ଧରି ଘେନି ଯିବ ବୋଲିଣ ବୋଇଲା। ନିରାଶ ଦେଖିଣ ନାରୀ ଧୈର୍ଯ୍ୟ ହରାଇ। ମୁଖରୁ ବସନ କାଢ଼ି ବଚନ କହ।